ହେ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ କେମିତି ଅଛନ୍ତି ଆପଣମାନେ? ତ ମୁଁ ଭାବିଲି ଆଜି ବ୍ଲଗ୍ଟା ଏଇଠୁ ଆରମ୍ଭ ହଉ। ହେଲା, ଦେଖନ୍ତୁ କଦଳୀ ଡାଇରେକ୍ଟ ଗଛରେ ହିଁ ପାଚିଛି, ଆପଣ ଦେଖିପାରୁଥିବେ। ଡାଇରେକ୍ଟ ଗଛରେ ହିଁ କଦଳୀ ପାଚିଛି, ଫୁଲ ଗଛ ଦେଖନ୍ତୁ। ଫ୍ରେଣ୍ଡ, ସେଠି ଆସିଯାଇଛି ମୋର ଟେଷ୍ଟି ବାଲା ବ୍ରେକଫାଷ୍ଟ, ଯେଉଁଥିରେ ଅଛି ତଡ଼କା ଆଣ୍ଡ ରୁଟି, ଯେଉଁଟାକି ମୋ ପାଇଁ ମୋ ଗୁଲି ଗୁଲି ମାମା ବନେଇଛନ୍ତି। ୱାଓ, ଜଷ୍ଟ ୱାଓ, ମାନେ ଏତେ ଟେଷ୍ଟି ଲାଗୁଛି, ଆଉଥରେ ଖାଇ କହୁଛି ଆପଣ। ତ ମୁଁ ଏବେ ବାହାରୁଛି କଲେଜକୁ, ଆଉ ଦିଦି ଅଲରେଡ଼ି ଗାଡ଼ି କତିରେ ଛିଡ଼ା ହେଇସାରିଲାଣି। ତ ମୁଁ ଏବେ କଲେଜ ଯିବି, ଆଉ ଦିଦିକୁ ଭିଡ଼ିଓରେ ମୁଁ ଆଣିଥାନ୍ତି, ବଟ୍ ଦିଦି ଅଲରେଡ଼ି ଦୌଡ଼ିକି ପଦାକୁ ପଡ଼ିଲାଣି, ବିକଜ୍ ଟାଇମ୍ ବହୁତ ହିଁ ଲେଟ୍ ହେଲାଣି। ଆମକୁ 9:10 ସୁଦ୍ଧା ଯାଇକି ପହଞ୍ଚିବାର ଥିଲା, 9:20 ହେଲାଣି। ତ ଫ୍ରେଣ୍ଡସ୍, ମୁଁ ଯାଉଛି, ବାଏ। ତ ମୁଁ ଆସେ, ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ତ ମୁଁ ଆସିଗଲି କଲେଜରୁ, ଆଉ ମୁଁ ମାନେ ପୁରା 12 ବାଜିଗଲାଣି ମୋର, ଆଉ ଟାଇମ୍ ବି 12 ବାଜିଗଲାଣି। ତ ଆଜି ବେଶୀ କ୍ଲାସ୍ ନଥିଲା, ବହୁତ କମ୍ ଥିଲା, ଆଜି ମାତ୍ର 2ଟା କ୍ଲାସ୍ ଥିଲା ସ୍ୟାଟର୍ଡ଼େ। ତ ସେଥିଲାଗି 1-2ଟା କ୍ଲାସ୍ ହେଲା, ନହେଲେ ବେଳେବେଳେ ଆସୁ ଆସୁ 1-2ଟା 3ଟା। ତ ମୁଁ ଟିକେ ଗ୍ଲୁକୋଜ୍ ପାଣି ପିଇଦିଏ। ମୁଁ ଆସିଛି, ମୋତେ ରାସ୍ତାରେ ମନେଇଥାନ୍ତି ବ୍ଲକ୍, ବଟ୍ ଏତେ ଜୋର ଶୋଷ ନଥିଲା। ତ ମୁଁ ଆପଣଙ୍କୁ ୱିଣ୍ଡୋ ଖୋଲିକି ବାହାର ଟିକେ ନଜାରା ଦେଖେଇ ଦେଉଛି। ଫୁଲ ହେଇଛି ଆମର, ଏଇଟା ମୁଁ ବନେଇଛି, କେମିତି ହେଇଛି? ତ ଫ୍ରେଣ୍ଡସ୍, ମୁଁ ଟିକେ ଫ୍ରେଶ୍ ହେଇଯାଏ, ଦେନ୍ ଆପଣଙ୍କ ସହିତ ଦେଖା ହେଉଛି। ଟାଟା। 2 hours later। ଏଥିରେ ଏ ହେଉଛି ଶାଗ ରାଇତା, ଏଥିରେ ବିନ୍, ମଟର ଛୁଇଁ, ଆଳୁ, ଗ୍ରାଜର, ମାଟି ଆଳୁ, ଦେଶୀ ଆଳୁ, ଆଉ କନ୍ଦମୂଳ, ଆଉ ଟମାଟୋ, କୋବିର, ଫୁଲକୋବିର କଷି କଷି ପତ୍ରରେ ଏ ରାଇତାଟା ବନାଯାଇଛି। ଏଥିରେ ଜିରା, ରସୁଣ, ଲଙ୍କା, ସୋରିଷ, ଆଉ ଆକୁ ସବୁ ବଟା ହେଇଥିଲା। ସୋରିଷ ଯାହା ବି ବନିବ ନିଶ୍ଚୟ ବହୁତ ଟେଷ୍ଟି ବନିବ। ଆଉ ଏଇଟା ଖାଇକି ଏମିତି କରି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ, ବହୁତ ଭଲ ଲାଗେ। ଆଉ ମୁଁ ସବୁବେଳେ ତ କରିପାରେ, ମୁଁ ତ ସବୁବେଳେ କରିପାରେ ନା, ସେଇ ବର୍ଷରେ ଥରେ 2ଥର ହିଁ ଏଇ ସମସ୍ତେ ପିଲା ବାପା ମା ସମସ୍ତେ କହନ୍ତି ଯେ ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ହେଇଛି। ଆଉ ଆଉ ମାମା ବି ଭାତ ବନେଇ ସାରିଛନ୍ତି, ଆଉ ଭଜା ବି ରେଡି ହେଇସାରିଛି, ଡାଲି ଡାଲି ବି ହେଇସାରିଛି ଆମର, ଡାଲି ବନିସାରିଛି, ଆଉ ଏ ଯୋଉ ମୂଳା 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 ଆଳୁ ଭଜା ହେଇଛି, ଇଏ ଡାଲି ହେଇଛି, ଇଏ ହେଉଛି କୋବି ଶାଗର ରାଇତା ବନା ହେଇଛି, ଭାତ, ତାପରେ ଆଉ ଯାହା ପିଆଜ ଖିଆଜ କଟା ହେଇକି କାକୁଡ଼ି ଖିଆ ହବ। ଏଇଟା ହେଲା ଜିରା ଆଉ ଲଙ୍କା ଗୁଣ୍ଡ, ଲାଷ୍ଟରେ ଜିରା ଲଙ୍କା ଗୁଣ୍ଡ ପକା ହବ ମିକ୍ସ କଲା ପରେ। ଆକୁ ଟିକେ ଟିକେ ଖାଲି ସ୍ଲାଇଟ୍ ଟିକେ ଖଡ଼ିକି ଦେବା, କେମିତି ଲାଗୁଛି। ବଢିଆ
ବଢିଆ ଅଛି, ବହୁତ ହି ଗରମ ହେଇଛି। ଫ୍ରେଣ୍ଡସ୍, ତ ଏଠି ଦିଦି ରୁଟି ବନାଉଛି ଆଉ ମୁଁ ଏଠି ଚିଲିକୁ ବି ବନେଇ ସାରିଛି। ସେଇଠି ଦିଦି ରୁଟି ବନେଇକି ରଖୁଛି। ଫୁଲି ବନା ଏଥର, ଫୁଲିବ ଫୁଲିବ, ହେଇ ହେଇ ଫୁଲିଲା, ହେଇ ହେଇ ଫୁଲିଲା, ଫୁଲିଲା ଫାଟିଗଲା। ମାନେ କ୍ୟାମେରା ସାମ୍ନାରେ ଫୁଲିବନି ନାଇଁ କି, ବାକି ସାମ୍ନାରେ ଫୁଲିବ। ଦେଖନ୍ତୁ ଏ ରୁଟି ଫୁଲିଛି, ହେଲେ ଏ ରୁଟିଟା କ୍ୟାମେରାକୁ ଲାଜ ହେଇକି ଆଉ ଫୁଲିଲା ନା, ଲାଜକୁଳି ରୁଟି। ଇଏ ଆମର ସୁନା ରୁଟି, ତେଣୁକରି ଇଏ ଫୁଲିଗଲା। ତ ସ୍ୱପ୍ନ ପୂରଣ ହେଇଗଲା, କ୍ୟାମେରା ସାମ୍ନାରେ ବି ରୁଟି ଫୁଲିଲା। ତୁ ପାସ୍ ହେଇଗଲ। ଓକେ ଗାଇସ୍, ତ ଦିଦି ରୁଟି ବନା। A few moments later. আজি মু খাওজি টেস্টি টেস্টি চিলি কবি উইথ রুটি। জীবনের কবি খাই নতলা। সেই। তো নিয়ন্তু এটা ফার্স্ট বাইটটা আপন মান পাই। আ আমার মোটকু বনাইছিলা এটা নিয়ন্তু। লোমাতে একটি খাই করলে দেখা কেন লাগুছে? হুম। আউটি কাউটি কে? হুম। ଆଉ ଥରେ ଖାଇ କୁହ ତ।